ଆଉ ଆପଣମାନେ ମଧ୍ୟ ଯେତେବେଳେ ଯେଉଁ କୌଣସି ଧର୍ମ କାର୍ଯ୍ୟ କରିବେ, ତାକୁ କାହା ଆଗରେ ପ୍ରକାଶ କରିବା ଯୋଗ୍ୟ ନୁହଁ। କାହିଁକି ନା ଭାଗବତରେ ଏକ ସୁନ୍ଦର କଥା କୁହାଯାଇଛି ଯେ ଧର୍ମ ଆପଣେ କରିବ, ଅପରେ କେବେ ନ କହିବ। କାହିଁକି ନା ଆପଣ ଯଦି କିଛି ଧର୍ମ କାର୍ଯ୍ୟ କଲେ, ତାକୁ ଯଦି ଆଉ କାହା ପାଖରେ ଆପଣ ତାକୁ ବ୍ୟକ୍ତ କଲେ, ସେ ଧର୍ମର ଅଧାଂଶ ତା ପାଖକୁ ଆଜ୍ଞା ପଳାଏ। ସେ ଯାହା ବି ହଉ, ତ ତାଙ୍କ ସ୍ତ୍ରୀଙ୍କ ପାଖରୁ ସେ ଜାଣିପାରିଛନ୍ତି ଯେ ସିଏ ରାତିରେ ସେ ବ୍ରାହ୍ମଣ ଲକ୍ଷ୍ମୀ ନାରାୟଣଙ୍କର କୀର୍ତ୍ତନ କରୁଥିଲେ, ତ ମା ଲକ୍ଷ୍ମୀ ଆଣିକି ସୁବର୍ଣ୍ଣ ପଥରଟି ତାଙ୍କ ଦୁଆର ମୁହଁରେ ଥୋଇଥିଲେ। ସେ ସୁବର୍ଣ୍ଣ ପଥରରୁ ଏମାନେ ପଇସା କିଛି ଆଣି ଭୋଜନ ପ୍ରସ୍ତୁତ କରିଥିଲେ। ତ ଗାଁରେ ଚହଳ ପଡ଼ିଗଲା ଯେ ରାତିରେ ଯଦି ଆମେମାନେ ନାରାୟଣ ଆଉ ଲକ୍ଷ୍ମୀଙ୍କର କୀର୍ତ୍ତନ କରିବା, ହୁଏତ ଆମକୁ ମଧ୍ୟ ସୁବର୍ଣ୍ଣ ମିଳିପାରେ। ଏହା ଏକ କୌତୁକଜନକ କଥା ହେଇଗଲା। ତ ସମସ୍ତେ କ'ଣ କଲେ? ରାତି ଅନେକ ମଧ୍ୟରାତ୍ରି ସମୟରେ ଗାଁ ସାରା ଲୋକମାନେ ଭଜନ କୀର୍ତ୍ତନ କଲେ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ରୂପକ ନାମକୁ ଜପ।